ପାରିନଥିଲି କିନ୍ତୁ ମୁଁ ସବୁବେଳେ ପରଟା ରୁଟି ବନାଏ ପୁଅକୁ ଟିଫିନ୍ ଦେବା ଲାଗି ଆଜି ତ ବନାଉଥିଲି ତାପରେ ପୁଅକୁ ପଠାଇଲି ସ୍କୁଲ ତାପରେ ନିଜେ ଆସି ଖାଇବାକୁ ବସିଲା ବେଳେ ଦୁଇଟା ରୁଟି ଖାଇଛି ଆଉ ଗୋଟେ ରୁଟି ଥିଲା ଚାହାରେ ବୁଡ଼ି ଖାଇବେ ଦେଖିଲା ବେଳକୁ ଠାକୁରଙ୍କ ଫଟୋ ପୁରା ଆସିଗଲା ତାପରେ ଦେଖିଲା ପରେ ତ ମୁଇଁ ପୁରା ମାନେ ଗୋଟେ କେମିତି ହେଇଗଲି ମୁଁ କହିଲି କ'ଣ ଠାକୁର କେମିତି ଆବିର୍ଭାବ ହେଲେ ହେ ପ୍ରଭୁ ହେ ଜଗନ୍ନାଥ ଏମିତି ହେଇଗଲି ପୁରା ତାପରେ ସମସ୍ତଙ୍କୁ ଫୋନ୍ ଫାନ୍ କରିଲି ସମସ୍ତେ ବି ବହୁତ ଖୁସି ହେଇଗଲେ ସବୁ ପଣ୍ଡିତମାନେ ପଚରାଗଲା କହିଲେ ବହୁତ ବଢ଼ିଆ ବହୁତ ବଢ଼ିଆ ତାଙ୍କ ଭାଗ୍ୟ ଖୋଲିଗଲା ଏମିତି ସବୁ କହିଲେ ତାର ଆମ ଯେଉଁ ନନା ଅଛନ୍ତି ପାଖରେ ବି ତାଙ୍କୁ ପଚାରିଲି ସେ କହିଲେ କିଛି ନାହିଁ ବହୁତ ବଢ଼ିଆ କଥା ଆଉ ତୁମେ ପୂଜାପାଠ କରୁଥା ମୁଁ ଯାଇକି ସନ୍ଧ୍ୟାକୁ ବିସର୍ଜନ କରିଦେବି ନାହିଁ ମୁଁ ସବୁବେଳେ ଭାବେ ଏ ସବୁ ଟିଭିରେ ଯେଉଁ ୟୁଟ୍ୟୁବ୍ ଫ୍ୟୁବ୍ରେ ଆସେ ତାପରେ କହନ୍ତି ମୁଁ କହିଲି କାହିଁ ଆମେ ତ ମୁଁ ତ ଏତେ ରୁଟି ମାନେ ଠାକୁର ମୋତେ ତ ଦେଖା ଦେଉନାହାନ୍ତି ମୁଁ ତ ଦେଖିବାକୁ ପାଉଛି ସବୁ ଦେଖୁଛନ୍ତି ଏମିତି ମନ ଭିତରେ ଭାବିନା ଥାଏ ତାପରେ ମୋ ଶ୍ୱଶୁର ଖରାପ ହେଇଥିଲେ ମୁଁ ଯାଇଥାନ୍ତି ଏଠିକି ମନ୍ଦିର ପୁରୀ ଆମେ ଯାଇ ବି ନଥିଲୁ ତାପରେ ସେଇଟା ହଁ ମନ ଭିତରେ ଥିଲା ପୁରୀ ଯିବୁ ଆଉ ଏମିତି ହେଇକି ତ ଠାକୁର ଦେଖାଦେଲେ ଆଉ ବହୁତ ଖୁସି ଲାଗୁଛି ବହୁତ ଭଲ ଲାଗୁଛି ଯାହା ହଉ ଠାକୁରଙ୍କର ଅପାର କରୁଣା ଆମ ଉପରେ ଅଛି ସେତିକି ଥାଉ ଆମେ ସେତିକି ତ ଇଏ କରୁଛୁ ଫିଲିଂ କରୁଛୁ ପ୍ରଭୁ ସେମିତି ଆମକୁ ଘଣ୍ଟ ଘୋଡ଼ି ରଖୁଥାନ୍ତୁ ଆମେ ଏତିକି ବିନମ୍ର କରୁଛୁ ଠାକୁରଙ୍କ ଆଗରେ ସେଦିନ ପରିବାରକୁ ସବୁବେଳେ ସେମିତି ରଖିଥାନ୍ତୁ ଘଣ୍ଟ ଘୋଡ଼ିକି ସାରା ପରିବାରକୁ ବି ରଖିଥାନ୍ତୁ ଆଜି ମ୍ୟାଡ଼ାମ ମୋତେ ଫୋନ୍ କଲେ 1:30 ଏଇ ଯେଉଁ ଆମ ପଡ଼ିଶା ମୁଁ ଥିଲି ଜଗନ୍ନାଥ ମୁଁ ଥିଲି ମନ୍ଦିରରେ ଥିଲି ଆମ ପଡ଼ିଶା ପ୍ରବୀର ସ୍ୱାଇଁ ଆଉ ତାଙ୍କ ସ୍ତ୍ରୀ ଚିରସ୍ମିତା ମୋତେ 1:30 ଫୋନ୍ କଲେ ଭାଇ ଆସନ୍ତୁ ଦେଖିବେ ଆମର ମୋ ଘରେ ଗୋଟେ ପରଟା ବନେଇଥିଲି ମୁଁ ଖାଇ ବସିଥିଲି ଏବଂ ତୃତୀୟ ପରଟା ମୋତେ ହାତ ପାଖକୁ ନିଏ ମୋତେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଫଟୋ ମୋତେ ଦେଖାଦେଲା ଏଇଟା ସତ କି ମିଛ ଆପଣ ଆସନ୍ତୁ ଦେଖିବେ ମୁଁ ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଆସିଥିଲି ତାକୁ ଦେଖିଥିଲି ଏବଂ ତାଙ୍କୁ ଉପଦେଶ ଦେଇଥିଲି ଯେ ସନ୍ଧ୍ୟାରେ ଆମେ ସମସ୍ତ ପୂଜାର୍ଚ୍ଚନା କରିବା ଜଗନ୍ନାଥଙ୍କର ମହିମା ଅନନ୍ୟ ଅଲୌକିକ ତେଣୁ ସେ ମାନେ ଚିର ସେ ସର୍ବତ୍ର ବିଦ୍ୟମାନ ତେଣୁ ତାଙ୍କର ମାନେ ସେ ଭକ୍ତଙ୍କ ପାଖକୁ ସେ କେତେବେଳେ ଆସିବେ ମାନେ ଅବର୍ଣ୍ଣନୀୟ ତାଙ୍କର ମହିମା ଅବର୍ଣ୍ଣନୀୟ ଆସିଲା ପରେ ଆମେ ମାନେ ସେ ଜଗନ୍ନାଥଙ୍କର ଯେଉଁ ପରଟାରେ ଜଗନ୍ନାଥ ଦର୍ଶନ ଦେଇଥିଲେ ଆମେ ତାଙ୍କୁ ସମସ୍ତ ପ୍ରକାର ଷୋଡ଼ଶ ଉପଚାର ପୂଜା କଲୁ ଆସନ ପାଦାସନ ଶ୍ରୀଖଣ୍ଡମ ଚନ୍ଦନମ ସିନ୍ଦୁରମ ସବୁ ଦେଇକି ତାଙ୍କୁ ଆରାଧନା କଲୁ ପୂଜା କଲୁ ଏବଂ ପାଖ ପଡ଼ିଶା ଯେତେ ଆମର ଏଡ଼ାକୋଲର ଅଛନ୍ତି ଅଧିବାସୀ ସେମାନେ ଆସିକି ଶ୍ରୀଜୀଉଙ୍କୁ ଦର୍ଶନ କଲେ ଏବଂ ଅପାର କରୁଣା ଲାଭ କଲେ ମୁଁ ତ ଅତ୍ୟନ୍ତ ଖୁସି ମାନେ ଅତ୍ୟନ୍ତ ଏତେ ଖୁସି ଯେ ମୁଁ ଭକ୍ତିରେ ଗଦଗଦ ମୁଁ କହିପାରୁନି ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ଭକ୍ତର ଘରକୁ ଆସି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଏହା ଏକ ନିଆରା ଅନୁଭୂତି ଆମେ ଯୋଜନା ଅଛୁ ସମସ୍ତେ ଦର୍ଶନ କରୁଛନ୍ତି ଦର୍ଶନ କରିସାରିଲେ ସେ ତ ଅଲୌକିକ ବ୍ରହ୍ମାଣ୍ଡ କୋଟି କହିବଲେ ନାଥ ଆମେ ତାଙ୍କର ଷୋଳଶୋପଚାର ଦୈନନ୍ଦିନ ପୂଜାକୁ ଆମେ ଇଏ କରିପାରିବୁ ନାହିଁ ତେଣୁ ଆମେ ତାଙ୍କୁ ବିସର୍ଜନ କରିବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।